ଦାସତଣ୍ଡେ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ, ଶାରଦୀୟ ଋତୁର ଆଗମନରେ ମନ ମୋହୁଛି କାଶତଣ୍ଡେ ଫୁଲ। ପାର୍ବଣ ଋତୁର ଆଗମନରେ ଥିରି ଥିରି ପବନରେ କାଶତଣ୍ଡେ ଫୁଲ ଖିଲି ଖିଲି ହସିଥାଏ, ଧୋବ ଫରଫର ହୋଇ ଛଟକି ଥାଏ ସୂର୍ଯ୍ୟଙ୍କ କିରଣରେ, ଚାନ୍ଦି ପରି ଚିକ୍ ଚିକ୍ କରି ଛଟକି ଥାଏ ଏହି ଧରାପୃଷ୍ଠରେ। ପୁଣି କେତେବେଳେ ମେଘୁଆ ଆକାଶର ଭସା ବାଦଲ ସହିତ ତାଳ ଦେଇ ନାଚି ଉଠିଥାଏ, ବୁଦା ବୁଦା ଫୁଲ ସରତେ ଖେଳି ବୁଲୁଛି, ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ମନ ଖୋଲା ହସ ମଧ୍ୟରେ ହଜେଇ ଦେଇଥାଏ ନିଜକୁ ଆଉ ଖେଳି ବୁଲୁଥାଏ ଏହି ଧରଣୀ ପକ୍ଷରେ। ମା ଦୁର୍ଗାଙ୍କର ଆବିର୍ଭାବକୁ ନେଇ କାଶତଣ୍ଡି ଫୁଲ ଶ୍ୱେତ ସ୍ୱଚ୍ଛ ନିର୍ମଳ ଧାରଣ କରି ଆବାହନ କରିଥାଏ ମାଙ୍କୁ, କାହିଁକି ନା ଏ ଧରାପୃଷ୍ଠରୁ ସାଧୁସନ୍ଥଙ୍କୁ ପାଳନ କରିବା ପାଇଁ, ଅଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଆଜି ଆମ ଭାରତବର୍ଷରେ। ଏଇଥିପାଇଁ ଆମ ଓଡ଼ିଶା ଗର୍ବିତ, ଆମ ଉତ୍କଳ ଆଜି ଗର୍ବିତ, କାହିଁକି ନା ତାର ସଂସ୍କୃତି ସାହିତ୍ୟ ଆଉ ତାର ଦର୍ଶନ ଦେଖନ୍ତୁ ଆଜି ଭାରତବର୍ଷକୁ, ଏ ଶସ୍ୟ ଶ୍ୟାମଳାମୟୀ ପୃଥିବୀ ବକ୍ଷକୁ କିଭଳି ଭାବରେ କାଶତଣ୍ଡି ଫୁଲ ଆହ୍ୱାନ କରୁଛି। ହେ ଜ୍ଞାନୀଗୁଣୀ ବିବେକୀ ମହୋଦୟ, ସମସ୍ତେ ସ୍ୱଚ୍ଛ ନିର୍ମଳ ଶ୍ୱେତ ହୋଇଯାଅ, ଶାନ୍ତିର ପ୍ରଦୀପ ସାରା ବିଶ୍ୱରେ ଜାଳି ଦିଅ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ର ରାସ୍ତାକଡ଼ରେ ଏବେ ଭରି ରହିଛି ମାଳମାଳ କାଶତଣ୍ଡି। ସତେ ଯେମିତି ରାସ୍ତାକଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଘୋଡ଼ି ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତାକଡ଼ଠାରୁ ନଈ ପଠା ପର୍ଯ୍ୟନ୍ତ ପସରା ମିଳିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଏ ବି ଘଡ଼ିଏ ଅଟକି ଯାଉଛି କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ। ଶରତ ଆଗମନରେ ଜଗଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲ ହୋଇଥାଏ, ଆମେ ବିଦ୍ୟାଳୟ ଆସିଲା ବାଟରେ ଏହି ଫୁଲ ଫୁଟିଥାଏ ଏବଂ ତାହାର ଯେଉଁ ଧଳା ରଙ୍ଗ ଚାରିଆଡ଼େ ପୁରା ଚାଦର ପରି ଢାଙ୍କି ହୋଇ ରହିଥାଏ। ଏହି ରଙ୍ଗଟାକୁ ଦେଖିକି, ଏହି ଚାଦର ପରି ରଙ୍ଗଟାକୁ ଦେଖିକି ଆମର ବହୁତ ମନ ଉତ୍ଫୁଲ୍ଲିତ ହୁଏ ଏବଂ କାଶତଣ୍ଡି ଫୁଲକୁ ଦେଖିଲେ ମଧ୍ୟ ଆମର ମନେ ପଡ଼ିଯାଏ କି ଦୁର୍ଗାପୂଜା ଆସିଗଲାଣି, ମା ଦୁର୍ଗାପୂଜା ଧରାପୃଷ୍ଠକୁ ଓହ୍ଲାଇବେ। ଧବଳ ବର୍ଣ୍ଣର କାଶତଣ୍ଡି ଫୁଲେ ସୁଶୋଭିତ ଲାଗେ ଧରା, ସତ୍ୟବା ପ୍ରଭୁ ଶାନ୍ତିର ବାରତା ବାଣ୍ଟି ଯାଇଛନ୍ତି ପରା। ସତରେ ଏଇ ସବୁଜିମା ଭରା ଧରଣୀ ଭିତରେ ଧବଳ ବର୍ଣ୍ଣର କାଶତଣ୍ଡି ଫୁଲକୁ ଦେଖିଲେ ମନ ଭିତରୁ ସବୁ ରାଗ ଦ୍ୱେଷ କୁଆଡ଼େ ଉଠେଇଯାଏ, ଲାଗେ ଯେମିତି ପ୍ରଭୁ ଏ କାଶତଣ୍ଡି ଫୁଲ ଦେଇକି ଆମକୁ ବାର୍ତ୍ତା ଦେଉଛନ୍ତି ଧରଣୀ ପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେବ। ତେବେ ସେ ଯାହା ବି ହେଉ, ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ଧୋବ ଫରଫର ଏହି କାଶତଣ୍ଡି ଫୁଲକୁ ଦେଖି କବି ଲେଖକମାନେ ବି ଭାବୁକ ହୋଇ ଉଠନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।